ଲୋକଙ୍କୁ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଥିପାଇଁ ଆମେ 365 ଡେଜ୍ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି BJD ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି। ଲୋକଙ୍କ ଆଶା ଓ ବିଶ୍ୱାସ ପ୍ରତୀକ ହୋଇପାରିଛି। BJD is not a political party and it is not dependent on some or other leaders including me for its survival and growth। Biju Babu kahuthile, do not be loyal to me but be loyal to the cause of Odisha's destiny। True to his words, BJD has now become a people's movement। 4.5 crore ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ। 4.5 crore ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ପରିଶ୍ରମ ଅକ୍ସିଜେନ୍ ପରି ଦଳକୁ ଶକ୍ତି ଯୋଗାଇଛି। ଆପଣମାନଙ୍କ ତ୍ୟାଗ ଦଳକୁ ମଜବୁତ କରିଛି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ।